जय श्री राम सांग मैंने मो न्यू ब्लॉग को आपण मानक स्वागत। आज मु मकर संक्रांति उपलक्षे गोटे वीडियो बनई मंदिर परिक्रमार आपण को निश्चय भल लगे बोली आशा। जदि भल लगे आप वीडियो टी लाइक करेंगे, चैनल को सब्सक्राइब करेंगे। आसतु देखा वीडियो टी। आम आसी पहुँची जाइए मंदिर पाखे। एवं एनी षंड महाराज को देखुची। षंड को देखिए डरीगला एने एवं भाउजार का चप्पल खोलिए। चप्पल को आग जागृत मंदिर को जाऊ जाऊ तुम आग चप्पल को निश्चय जागृत करने पड़ो, बुझे कि नहीं। देखो षंड महाराज केमती अच्छा एनी देखुची केमी षंड महाराज आवे भाउज आनीजे भोग आनीजे नड़िया कदली या सब आनीजे। चारिपार्श्व मंदिर देखो भाउज चप्पल खोलना बहुत टाइम नौ जी एनी भाउजर गले नड़िया कदली आने को। नड़िया कदली ये सेट मिलूँ डायरेक्ट गोटे नड़िया गोटे कदली गोटे नड़िया दुईटा कदली सॉरी दुईटा कदली 50 टଙ୍କା पड़ुची यहाँ सेट। भाउज देखुं कौ नड़ियार बेसी पानी अच्छी मंदिर भीतर को जावाक आम बाहरी पड़ूँ। चलते मंदिर भीतर को जावा आम नड़िया कदली धरवा धरिकी जावा मंदिर भीतर को। भाउज नड़िया कदली धरवा एने भी जीव दीप लगेगा आज दीप देव मंदिर देखा भीतर केमी गहली अच्छी आज केमी कौन। ये तो आमर सरीगला शिव मंदिर। ए काली मंदिर जावा आम कका सांगे सांगे मु पलि आइले। इे महाप्रभु को पूरा देखते केमती गहली रोच मंदिर पूरा संक्रांति बहुत जोर भीड़ अच्छी। पूजारी भी जन अच्छा आउ जन आसवे मेन पूजारी जी आसवे। यहाँ भी आम सांगटा जोड़ा कि आगे गला एनी मम्मीर सेपटे बाहर दीप लगाउछन्ति। एटा मंदिर माने मांकर फोटोटा माने माँ पूजा पाउछन्ति एठी। एबे आनिक देखंतु से दीप लगाइबो धूप दब। एटा हम पात्रा उपଳି आइले आगो पूरा एनी आउ तांग मम्मी दी जन जाक आसीबे। एबे
ଦୀପ ଲଗାଉଛନ୍ତି। ତାଙ୍କ ମମ୍ମି ଜଗନ୍ନାଥ ଦଧିବାମନ ମନ୍ଦିରରେ ଦୀପ ଲଗାଉଛନ୍ତି। ଏବେ ଜଗନ୍ନାଥ ଦଧିବାମନ ମନ୍ଦିର, ଯେଉଁଟାକି ଆମର ଶିବ ମନ୍ଦିର ଭିତରେ ହିଁ ଅଛି। ଜଗନ୍ନାଥ ମହାପ୍ରଭୁ, ଦଧିବାମନ ମହାପ୍ରଭୁ ଆଉ ରାଧାକୃଷ୍ଣ ମହାପ୍ରଭୁ ସମସ୍ତେ। ଏଇଟା ହେଉଛି ଚଣ୍ଡୀ ମନ୍ଦିର, ଆମର ମନ୍ଦିରର ଚଣ୍ଡୀ ମନ୍ଦିର। ମାନେ ଏ ଭିତରକୁ ପଳେଇ ଆସିବେ ବୋଲେ ସବୁ ମନ୍ଦିର ପାଇବେ ଆପଣ। ଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର ପାଇବେ। ଏଠି ଆମର ଭାଇ ଜଣେ ଟେମ୍ପୁ ପୂଜା କରିବାକୁ ଜଗିଛନ୍ତି, କିନ୍ତୁ ପୂଜାରୀ ଆସିପାରୁନାହାନ୍ତି। ଚଣ୍ଡୀ ମନ୍ଦିର ମାନେ ବହୁତ ଗହଳି ରହୁଛି ନା ସଂକ୍ରାନ୍ତିଟା, ସେଥିପାଇଁ ମନ୍ଦିରରେ ପୂଜା କରିବାକୁ ବି ଟାଇମ୍ ମିଳୁନି। ଏନିର ମମ୍ମି ଏବେ ଦୀପ ଲଗାଇବାକୁ ଗଲେ, এখন ଦୀପ ଲଗାଉଛନ୍ତି। ଏନି ତ ନାଇଁ କରୁଛି, ମୁଁ ଦୀପ ଲଗେଇବି ବୋଲି ତାଙ୍କ ମମ୍ମି ବୁଝେଇକି ଦୀପ ଲଗେଇଲେ। ଆଉ ଏନି ଦୁଇଟା ଦୀପ ହାତରେ ଧରିଛି। ଆଉ ଏବେ ଆମେ ହନୁମାନ ମନ୍ଦିର ପାଖକୁ ଯିବୁ। ଚଣ୍ଡୀ ମନ୍ଦିର ପୂଜା ସରିଲା ପରେ ଏନି ଦୀପ ଦୁଇଟା ଧରୁଛି। ଏବେ ଚାଲୁ ଆମେ ଶନି ମନ୍ଦିର ଆଉ ହନୁମାନ ମନ୍ଦିର। ଆଉ ଶନି ମନ୍ଦିର ପାଖରେ ହିଁ ଗୋଟେ ହନୁମାନ ମନ୍ଦିର କରାହେଇଛି, ଛୋଟିଆ ହନୁମାନ ମନ୍ଦିରଟି। ଆଉ ବାଲିଗୁଡ଼ା ଲାଷ୍ଟ ଟାଉନ୍ ବାହାରେ ବଡ଼ ହନୁମାନ ମନ୍ଦିର ଅଛି। ଆଉ ଏଇଟା ଦେଖନ୍ତୁ ଛୋଟିଆ ହନୁମାନ ମନ୍ଦିର। ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବା ଛୋଟ ବଡ଼ କିଛି ନାହିଁ। ଯାହା ବି ଆମେ ଭାବୁ ମନରେ ମାଗୁ ମହାପ୍ରଭୁଙ୍କୁ ସବୁ ଜିନିଷ ମିଳିଛି। ଆଉ ଏଇଟା ହନୁମାନ ମନ୍ଦିର ଦେଖନ୍ତୁ ଆମର ଏଠି। ଏଇଟା ହନୁମାନ ମହାପ୍ରଭୁ ବିରାଜମାନ ହେଇଛନ୍ତି। ବହୁତ ଭଲ ମନ୍ଦିର ହେଇଛି। ଏପଟେ ହେଉଛି ଶନିଶ୍ୱର ମହାପ୍ରଭୁଙ୍କର ମନ୍ଦିର, ଶନି ମହାପ୍ରଭୁ ଦେଖନ୍ତୁ। ଏଇଟା ଶନି ମହାପ୍ରଭୁ। ଏବେ ଆମେ ବାହାରିଗଲୁ ପାଠକଣ୍ଡା ମନ୍ଦିରକୁ। ଆମର ଏଇଟା ମେଡ଼ିକାଲ ଛକ, ପିଡବ୍ଲ୍ୟୁଡି ଛକ। ମାନେ ତ ଆଜି ବହୁତ ଗହଳି ରହୁଛି। ସକାଳୁ ସକାଳୁ ଏତେ ଭିଡ଼ ନଥିଲା, କିନ୍ତୁ ଆଜି ସଂକ୍ରାନ୍ତିଟା ବୋଲି ବହୁତ ଗହଳି ରହୁଛି। ଆଉ ଆଗକୁ ମାନେ ଦେଖିବା ପାଠକଣ୍ଡା ମନ୍ଦିର ବି ବହୁତ ଭିଡ଼ ଥିବ। ଆଗରେ ଆମକୁ ଜଗନ୍ନାଥ ମନ୍ଦିର ବି ପଡ଼ିବ, କିନ୍ତୁ ଟାଇମ୍ ତ ନାହିଁ। ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ ବୋଲି ଜଗନ୍ନାଥ ମନ୍ଦିର ଆମେ ଯାଇପାରୁନୁ। ତଥାପି ଚାଲୁନ ଦେଖିବା ପାଠକଣ୍ଡା ମନ୍ଦିର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଆମେ ଆସି ପହଞ୍ଚି ଯାଇଛେ ପାଠକଣ୍ଡା ମନ୍ଦିର ପାଖରେ। ଦେଖନ୍ତୁ ଏଇଟା ପାଠକଣ୍ଡା ମନ୍ଦିର ପାଖରେ ପାଠକଣ୍ଡା ମହାପ୍ରଭୁଙ୍କର ମନ୍ଦିର ଏଇଟା। ଆଉ ଏନର ମମ୍ମି ଦୀପ ଦେଉଛି ଏନି। ଏବେ ଆମେ ଭିତରକୁ ଯିବା, ମନ୍ଦିରର କେମିତି କ'ଣ ସାଜସଜ୍ଜା ଦେଖିବା। ବହୁତ ଭଲ ସଜା ହେଇଛି ମନ୍ଦିର ଭିତରେ ଦେଖନ୍ତୁ। ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ମନ୍ଦିର। ପାଠକଣ୍ଡା ମନ୍ଦିର ଆମର ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଠକଣ୍ଡା। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ଦର୍ଶନ କରିବା। ମାନେ ଆଜି ତ ସଂକ୍ରାନ୍ତି ବୋଲି ବହୁତ ଭିଡ଼ ରହୁଛି, ତଥାପି ଦର୍ଶନ କରିବା ଚାଲନ୍ତୁ। ବହୁତ ଭିଡ଼ ଅଛି ଦେଖନ୍ତୁ ଆପଣମାନେ ମନ୍ଦିର ଭିତରେ। ଆଉ ସେପଟେ ଆମର ଅଛି ଆମର ଏଇଟା ତ୍ରିନାଥ ମନ୍ଦିର। ଏଠି ମହାପ୍ରଭୁଙ୍କୁ ଆଣିକି ରଖାହେଇଛି ତ୍ରିନାଥ ମଣ୍ଡପ ଠାରୁ। ଆଉ ଭିତର ବାହାର ଭିୟୁ ବି ଭଲ ଅଛି ଦେଖନ୍ତୁ ମଣ୍ଡପର। ଏପଟେ ଅଛନ୍ତି ହନୁମାନ ମହାପ୍ରଭୁ ଅଛନ୍ତି। ସେପଟେ ବଡ଼ ଷ୍ଟାଚୁ କରାଯାଇଛି ମହାପ୍ରଭୁଙ୍କର। ଆଉ ଆଜି ସଂକ୍ରାନ୍ତି ବୋଲି ହନୁମାନ ପାଠ କରାଯାଉଛି, ହନୁମାନ ଚାଳିଶା ପାଠ କରାଯାଉଛି। ହନୁମାନ ଭକ୍ତମାନେ ଆସିକି ହନୁମାନ ଚାଳିଶା ହୋମ କରାଯାଉଛି। ଆଉ ଚାଲନ୍ତୁ ଆମେ ମହାପ୍ରଭୁଙ୍କର ଷ୍ଟାଚୁକୁ ଦେଖିବା। ବହୁତ ବଡ଼ ଷ୍ଟାଚୁ ହେଇଛି, 40-45 ଫୁଟ ଅଛି ଷ୍ଟାଚୁଟା, ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ ମହାପ୍ରଭୁଙ୍କର ଷ୍ଟାଚୁ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଥରେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।